ସୁଖ ମିଳେ। ସୁଖ ମିଳେ ନାହିଁ ଧନ ସମ୍ପତ୍ତିରେ, ଜନ ସମାଗମ ଅବା ବଜାର ହାଟରେ। ଏଠି ସେଠି ଯାଇ ଯେଉଁଠି ଖୋଜିଲେ କେଉଁଠି ମିଳଇ ନାହିଁ। ଲକ୍ଷ୍ୟ ପଥେ ଯାଇ କର୍ମେ ମନ ଦେଇ ସଫଳ ଲଭିଲେ ସୁଖ ମିଳେ ଯାଇ। ଧନ ଧନରେ ମନ ଦେ କର୍ମରେ ଯାଇ, ମନ ଦେ କର୍ମରେ ଯାଇ, ମନ ଦେ କର୍ମରେ ଯାଇ। ମଣିଷ ଭିତରେ ମଣିଷ ହେବାକୁ ଯେବେ ଇଚ୍ଛା ଅଛି ତୋର, ପଥ ବାଛିନେ ବାସ ଛାଡ଼ିଦେ କର୍ମ କର ଆଗୁ ସାର। ସମାଜରେ ସ୍ଥାନ ପରିଚୟ ଦେବ ପିନ୍ଧାଇ କୁସୁମ ହାର, ପିନ୍ଧାଇ କୁସୁମ ହାର, ପିନ୍ଧାଇ କୁସୁମ ହାର। ଚାଲିବାର ଲକ୍ଷ୍ୟ ନେଇଛୁ ଯେବେ ତୁ, ଲକ୍ଷ୍ୟ ରଖି ପଥେ ଚାଲ। ଯାହା କଲେ ବି ତୁ ଭଲ ବି ଶୁଣିବୁ ମନ୍ଦ ବି ଶୁଣିବୁ। ଶୁଣି ଶୁଣି ଯେବେ ପଥେ ଅଟକିବୁ, ଲକ୍ଷ୍ୟ ହୋଇଯିବ ଫେଲ୍, ଲକ୍ଷ୍ୟ ହୋଇଯିବ ଫେଲ୍, ଲକ୍ଷ୍ୟ ହୋଇଯିବ ଫେଲ୍।